ପଡ଼ୁଛି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଯେବେ 4ଟି ବିଭାଗରେ ଭାଗ ନେଇଥିଲି ଆଉ ସମସ୍ତଙ୍କ ଭିତରେ ଛୋଟ ପିଲାଟେ ହୋଇ ଚାମ୍ପିଅନ୍ ହୋଇଥିଲି, ଯାହାଫଳରେ ସଙ୍ଗୀତଜ୍ଞ ପଦ୍ମଶ୍ରୀ ସ୍ୱର୍ଗତ ଶାନ୍ତନୁ ମହାପାତ୍ର ଚାମ୍ପିଅନ୍ ଟ୍ରଫିଟି ମୋତେ ଦେଲାବେଳେ ଆଶୀର୍ବାଦ କରିଥିଲେ ଏବଂ କହିଥିଲେ, ତୁ ଭବିଷ୍ୟତରେ ବଡ଼ ହେଲେ ମୋରି କମ୍ପୋଜିସନ୍ ହିଁ ଗାଇବୁ। ତେଣୁ ତାଙ୍କର ଆଜି ଗୋଟେ ବେଷ୍ଟ କମ୍ପୋଜିସନ୍ ମୁଁ ତାଙ୍କୁ ଡେଡିକେଟ୍ କରିବାକୁ ଯାଉଛି। जोड़ू ली भी गला कीरा